ନା ନା ମୋର ପ୍ରିୟ ପ୍ରଜାଗଣ, ମୋର ଜୟ ଜୟଗାନ କରିବା କିଛି ଦରକାର ନାହିଁ। ମୁଁ ତ ନିମିତ୍ତ ମାତ୍ର। ଏ ରାଜ୍ୟ, ଏ ଦେଶ, ଏ ପୃଥିବୀ ଲୋକକୁ ମା ଲକ୍ଷ୍ମୀ ତ ପରିଚାଳନା କରୁଛନ୍ତି। ତୁମେମାନେ ଆଜିଠାରୁ ମୋର ଜୟ ଜୟଗାନ ନ କରି ମା ଲକ୍ଷ୍ମୀଙ୍କର ଜୟ ଜୟଗାନ କରିବ। କୁହ ପ୍ରଜାଗଣ, କ'ଣ ତମର ସମସ୍ୟା? ଆପଣ ତ ସବୁ ଜାଣୁଛନ୍ତି ମହାରାଜ, ଏ ସୋନ ମରୁଡ଼ି ଆମ ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଲାଣି ମହାରାଜ, ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଲାଣି। କ୍ଷେତରେ ଫସଲ ଉଜୁଡ଼ି ଗଲାଣି ମହାରାଜ, କ୍ଷେତରେ ଫସଲ ଉଜୁଡ଼ି ଗଲାଣି। ପେଟକୁ ଦାନା ନାହିଁ ମହାରାଜ, ପିନ୍ଧିବାକୁ କନା ନାହିଁ ମହାରାଜ, ଚାରିଆଡ଼େ ଖାଲି ହାଅର୍ଣ୍ଣ ଚିତ୍କାର ଶୁଭୁଛି ମହାରାଜ। ଆମେ ବଡ଼ମାନେ ତୋପେ ପାଣି ପିଇ ପେଟରେ ଓଦାଖନା ଦେଇ ରହିଯାଉଛୁ, ହେଲେ ଆମର ପିଲାମାନେ ଭାତ ଗଣ୍ଡେ ପାଇଁ ଡହଳ ବିକଳ ହେଉଛନ୍ତି ମହାରାଜ, ଡହଳ ବିକଳ ହେଉଛନ୍ତି। ଏଠି ମରୁଡ଼ିକୁ ପୁଣି ମହାମାରୀ, ଭୋକ ଆଉ ରୋଗରେ ଆମର ପିଲାମାନେ ସଢ଼ୁଛନ୍ତି ମହାରାଜ, ସଢ଼ୁଛନ୍ତି। ରକ୍ଷା କରନ୍ତୁ ମହାରାଜ, ମହାମନ୍ତ୍ରୀ ଅବିଳମ୍ବେ ଏମାନଙ୍କୁ ପ୍ରଚୁର ପରିମାଣର ଖାଦ୍ୟଶସ୍ୟ ଧନରତ୍ନ ଦେବାର ବ୍ୟବସ୍ଥା କରନ୍ତୁ। ଯଥାଜ୍ଞା ମହାରାଜ। ଚନ୍ଦ୍ରସେଣଙ୍କର ଜୟ, ମହାରାଜ ଚନ୍ଦ୍ରସେଣଙ୍କର ଜୟ, ମହାରାଜ ଚନ୍ଦ୍ରସେଣଙ୍କର। ମହାରାଜ, ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଖାଦ୍ୟଶସ୍ୟରେ ଭରି ହୋଇଥିବା ଶହ ଶହ ବଳଦ ଗାଡ଼ି ପ୍ରତ୍ୟେକଟି ଗ୍ରାମ, ପ୍ରତ୍ୟେକଟି ପୁରରେ ରହୁଥିବା ଲୋକମାନଙ୍କୁ ବଣ୍ଟାଯିବା ପାଇଁ ପଠାଯାଇସାରିଛି। ପ୍ରତ୍ୟେକ ଅଞ୍ଚଳକୁ ଆବଶ୍ୟକୀୟ ଔଷଧପତ୍ର ଓ ଜଡ଼ିବୁଟି ସହିତ ବୈଦ୍ୟମାନଙ୍କୁ ବି ପ୍ରେରଣ କରାଯାଇଛି। ଶୁଣି ଖୁସି ହେଲି ମହାମନ୍ତ୍ରୀ, ମୋର ଜଣେ ବି ପ୍ରଜାର ଯେମିତି ଅନାହାରରେ ମୃତ୍ୟୁ ନ ହଉ ତା ପ୍ରତି ଯତ୍ନବାନ ହୁଅନ୍ତୁ। ମୋର ଏକମାତ୍ର ଲକ୍ଷ୍ୟ ମୋ ପ୍ରଜାମାନେ ଅଭାବ ଅନଟନରେ ନ ରୁହନ୍ତୁ, ଭୋକ ଉପାସରେ ନ ମରନ୍ତୁ। ବର୍ଷା ନ ହେବା ଯୋଗୁଁ ମୋ ପ୍ରଜାମାନେ ଅକଥନୀୟ ଯନ୍ତ୍ରଣା ଭୋଗିଲେଣି। ଆରେ, ଇଏ ତ ବଡ଼ ଅଦ୍ଭୁତ ରାଜା, ପ୍ରଜାମାନଙ୍କ ପାଇଁ ତା ଭଣ୍ଡାର ଘର ଶୂନ୍ୟ କରିଦେଉଛି, ପ୍ରଜାମାନଙ୍କ ମୁକ୍ତ ହସ୍ତରେ ଖାଦ୍ୟ ଶସ୍ୟ ଧନଧାନ୍ୟ ବାଣ୍ଟି ଦେଉଛି। ଏମିତି କଲେ ଇଏ ତ ଖୁବ୍ ଶୀଘ୍ର କାଙ୍ଗାଳ ହୋଇଯିବ। ଆପଣ ବି ନାରଦ ମୁନି ବେଳେବେଳେ ଖୁବ୍ ଥଟା ମଜା କରୁଛନ୍ତି, ଏ ପାଗଳ ରାଜା କିଏ ଆଉ ମୁଁ କିଏ, ଇଏ କ'ଣ ମୋ ସମକକ୍ଷ ହୋଇପାରିବ? ନାରାୟଣ ନାରାୟଣ, ମୋତେ କିଛି ପଚାରନ୍ତୁନି ରାଜନ, ଆପଣ ନିଜେ ଦେଖି ନିଅନ୍ତୁ ମା ଲକ୍ଷ୍ମୀ କିଭଳି ରାଜା ଚନ୍ଦ୍ରସେଣଙ୍କୁ କୃପା ବୃଷ୍ଟି କରିବେ। ନାରାୟଣ ନାରାୟଣ। ନା ନା ପ୍ରଜାଗଣ, ତୁମେମାନେ ମୋର ଜୟ ଜୟକାର କର ଏକଥା ମୁଁ କେବେ ମଧ୍ୟ ଚାହେଁ ନାହିଁ। ମୁଁ ତୁମମାନଙ୍କୁ ଯେଉଁ ଧନଧାନ୍ୟ ବାଣ୍ଟୁଛି ସେସବୁ ମୋର ନୁହେଁ, ସେସବୁ ମା ଲକ୍ଷ୍ମୀଙ୍କର। ତୁମେମାନେ ତେଣୁ ମା ଲକ୍ଷ୍ମୀଙ୍କର ଜୟଗାନ କର। ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର। ଜୟ।
अरे बाबा कांदुच कहीं कौन है तुम अरे मत कह कौन तुम समस्या है तर समाधान करी मरी जावाक चाहूँ महाराज हेले आपण सैन्य मैंने मत मरवा दौना आश्चर्य समस्ते बचाक चाहते हेले तुम्हें मरवाक चाहछ एमती इच्छा कहीं हूँ तुम महाराज मुझे अभिशप्त चाषी जड़े साधु क्षुब्ध हो मत अभिशाप दे थी मोर शस्य क्षेत्र तो उजिड़ आज्ञा मुझे पाईपरि एणे मोर सुध करज बढ़ी बढ़ी जा मरी जावाक चाहूँ महाराज मत शांति मरवाक दिंतु मु पोड़ा जीवन धरी हत सत हाँ चाहूँ महाराज मु बचाक चाहूनी मु मरवाक चाहूँ महाराज मु मरवाक चाहूँ देख बाबा कौ साधु तुमको कि अभिशाप दे से कथा मुझे जानवाक चाहूनी मुंतु एति जाणी तुम्हें जदि कठोर परिश्रम करन निश्चय उपार्जन कर कहीं कठोर परिश्रम कर लक्ष्मी निश्चय प्रसन्न हूँ आपड़ विश्वास करूना आसतु निज आखिरे देखी ठीक अच्छे मुझे जा तुम समस्या को देखी आस चल महर्षि नारद शीघ्र चलतु मुझे देखा चाहिए राजा चंद्रसेन ए लोकर समस्या को केमी दूर कर दूर करे माने राजा चंद्रसेन को देखा मात्र के समस्या पर दाए दाए दूर हो नारायण नारायण ओहो महर्षि नारद आपण भी ना शीघ्र चलतु मो कथा विश्वास कर देखु देखु वास्तविक ये तो बड़ विचित्र कथा पानी ढाले फसल सतेज हम कौन ये तो ओलटा झाउनी पड़ुचे ए सबू से साधु अभिशाप फल सब से साधु जहाँ भी करी जिते परिश्रम करी सब व्यर्थ हो सब निष्फल हो द्वारा किसी आज्ञा हे मोर प्रिय प्रजा दुख कर किसी ना आज मो तुम अभिशाप को मो मुंड उपरकू नौ ना ना महाराज सेपरी भूल आपण आद करूँ ना आपण हूँ ए राज्यर राजा आपण जदि अभिशप्त हो निष्फल ताहले राज्य छारखार हो महाराज छारखार हो ना मोर प्रिय प्रजागण मु संकल्प करी मु थाउ थाउ ए राज्य रे केही दुखरे रहिबे नाही एही प्रजार अभिशाप आज मोर मु आज तार समस्त दुख को वरण करने को प्रस्तुत अछि श्री कमलाय नमः ओम श्री लक्ष्माय नमः ओम महालक्ष्मी च विद्महे विष्णुपत्नी च धीमहि तन्नो लक्ष्मी प्रचोदयात् ओम श्री
जय मा लक्ष्मी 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 ଚନ୍ଦ୍ରସେନ, ମୁଁ ତୁମର ଭକ୍ତି ଏବଂ କର୍ମରେ ପ୍ରସନ୍ନ ହୋଇଛି। ମୁଁ ଅବିଳମ୍ବେ ସାଧୁ ଦେଇଥିବା ଅଭିଶାପକୁ ପ୍ରଭାବହୀନ କରିଦେଉଛି। से परा जननी ए सकल प्राणी तव संतान माता को सहस्र नाम जप कले धन्य हुए पराई जन्म नमो महालक्ष्मी जय महालक्ष्मी नमो महालक्ष्मी जय महालक्ष्मी तुमरी चरणे कोटि प्रणाम जननी जननी से पर जननी सकल प्राणित संतान माता सहस्र नाम जप कले धन्य हुए महाराजंकर जय हो। जय मालक। महाराज राजकोष शून्य हेबाक बसिलाणी। चिंता करिवार कोनोसी कारण नाही, मु तो राजकोषर रक्षक मात्र। राजकोषर असल मालिकाणी स्वयं मा लक्ष्मी। राजकोष शून्य हेला केते
ପୂର୍ଣ୍ଣ ହେଲା କେତେ ସେ କଥା ମା ନିଜେ ବୁଝିବେ। ଦେଖିଲେ ଦେଖିଲେ ତ ମହର୍ଷି, ମୁଁ ଆପଣଙ୍କୁ କହିଥିଲି ନା, ଖୁବ୍ ଶୀଘ୍ର ଏ ପାଗଳ ରାଜା କାଙ୍ଗାଳ ହୋଇଯିବ ବୋଲି ଆପଣଙ୍କୁ ଭବିଷ୍ୟବାଣୀ କରିଥିଲି ନା। ଦେଖିଲେ ତ ଇଏ କେମିତି ଦରିଦ୍ର ହୋଇଗଲା। ମହାରାଜଙ୍କର ଜୟ ହେଉ। କୁହ ଦୂତ, କି ସମ୍ବାଦ ଆଣିଛ? ମହାରାଜ, ଏ ବର୍ଷ ଆମ ରାଜ୍ୟର ବ୍ୟବସାୟୀମାନେ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ବ୍ୟବସାୟ କରି ଯଥେଷ୍ଟ ଲାଭବାନ ହୋଇଛନ୍ତି। ସେମାନେ ଆପଣଙ୍କୁ ସାକ୍ଷାତ କରି ବିପୁଳ ପରିମାଣର ଧନଧାନ୍ୟ ଦେଇ ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବାକୁ ଚାହୁଁଛନ୍ତି। ସବୁ ସେଇ ମା ଲକ୍ଷ୍ମୀଙ୍କର ଇଚ୍ଛା। ଜୟ ମା ଲକ୍ଷ୍ମୀ। ନାରାୟଣ ନାରାୟଣ। ଦେଖିଲେ ତ ଦେବରାଜ ଇନ୍ଦ୍ର, ମୁଁ ଆପଣଙ୍କୁ କ'ଣ କହିଥିଲି, ରାଜା ଚନ୍ଦ୍ରସେନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଜସ୍ର କୃପା ବୃଷ୍ଟି ହେବ ବୋଲି ମୁଁ କହିଥିଲି ନା। ଆପଣ ଏବେ ନିଜେ ସ୍ୱଚକ୍ଷୁରେ ଦେଖିଲେ ତ। ନାରାୟଣ ନାରାୟଣ। ପ୍ରଣାମ ମାତା ଲକ୍ଷ୍ମୀ। ହଁ ପୁତ୍ର ନାରଦ, ରାଜା ଚନ୍ଦ୍ରସେନ ହିଁ ମୋର ସବୁଠାରୁ ବଡ଼ ଭକ୍ତ। କାହିଁକି ନା ସେ ଭଲ ଭାବରେ ଜାଣନ୍ତି ଯେ ମୁଁ ସେତେବେଳେ ଯାଇ ପ୍ରସନ୍ନ ହେବି ଯେତେବେଳେ ସମସ୍ତେ ପ୍ରସନ୍ନ ରହିବେ। ସେ ମୋ ଗୁଣକୁ ଜାଣନ୍ତି, ମୋ ଧର୍ମକୁ ବୁଝନ୍ତି, ସେଥିପାଇଁ ମୁଁ ତାଙ୍କ ଉପରେ ସଦା ପ୍ରସନ୍ନ ରୁହେ। ତାଙ୍କରି ଯୋଗୁଁ ମୁଁ ସ୍ୱୟଂ ଆଗକୁ ଆଗକୁ ବଢ଼ିପାରେ ଏବଂ ଯେଉଁଠି ଯାଇ ପହଞ୍ଚିବାକୁ ଚାହେଁ ସେଇଠି ଯାଇ ପହଞ୍ଚିପାରେ। ନାରାୟଣ ନାରାୟଣ ନାରାୟଣ। ଦେଖିଲେ ତ ଦେବରାଜ ଇନ୍ଦ୍ର, ମୁଁ ଆପଣଙ୍କୁ କ'ଣ କହିଥିଲି, ଦିନେ ନା ଦିନେ ରାଜା ଚନ୍ଦ୍ରସେନ ଆପଣଙ୍କ ପାଇଁ ବିପଦ ସାବ୍ୟସ୍ତ ହେବ ବୋଲି ମୁଁ କହିଥିଲି ନା। ଦେଖିଲେ ତ ମୋ କଥା କେମିତି ସତ ହେଇଗଲା। ବିପଦ ମୋ ଉପରେ ପୁଣି କିଏ ବିପଦ ପଡ଼ିବ? ମୁଁ ଏଥିପାଇଁ ବ୍ୟସ୍ତ ହେଉଛି ଯେ ମୁଁ ମା ଲକ୍ଷ୍ମୀଙ୍କର ଶ୍ରେଷ୍ଠ ଭକ୍ତ ହୋଇପାରିଲିନି। ଏଠି ଭକ୍ତିର କଥା ପଡ଼ିନି ରାଜନ, ତାହା ହେଉଛି ଚନ୍ଦ୍ରସେନାଙ୍କର ସାମ୍ରାଜ୍ୟ ଦିନକୁ ଦିନ ପଡ଼ି ପଡ଼ି ଯାଉଛି, ଆଉ ଯାହାକି ମା ଲକ୍ଷ୍ମୀଙ୍କର କୃପାରୁ ସେ ପାଇପାରୁଛନ୍ତି। ଆଉ ରାଜନ, ସେଦିନ ବି ବୋଧହୁଏ ଆଉ ବେଶୀ ଡେରି ନାହିଁ ଯେ ଇନ୍ଦ୍ରଲୋକ ବି ହୁଏତ ଖୁବ୍ ଶୀଘ୍ର ରାଜା ଚନ୍ଦ୍ରସେନଙ୍କ କବ୍ଜାରେ ଥିବ। ନାରାୟଣ ନାରାୟଣ। ତାହେଲେ ମୋ କଥା ବି ଆପଣ ଶୁଣି ନିଅନ୍ତୁ ମୁନି ନାରଦ, ଯେକୌଣସି ପରିସ୍ଥିତିରେ ବି ମୁଁ କେବେ ବି ସେମିତି ହେବାକୁ ଦେବି ନାହିଁ। ନା, ଅସମ୍ଭବ ଅସମ୍ଭବ। ମହାରାଜ ଚନ୍ଦ୍ରସେନଙ୍କର, ମହାରାଜ ଚନ୍ଦ୍ରସେନଙ୍କର, ମହାରାଜ ଚନ୍ଦ୍ରସେନଙ୍କର, ମହାରାଜ ଚନ୍ଦ୍ରସେନଙ୍କର। ବର୍ତ୍ତମାନ ବଣ୍ଟନ କାର୍ଯ୍ୟ ଆରମ୍ଭ କର। ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ, ମାଗୁ ମା କମଳା ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ ଦାରିଦ୍ର ଭଞ୍ଜିନୀ ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ, ଘନ ଘନ ଗୋପ ଲକ୍ଷ୍ମୀ ପ୍ରଦାୟିନୀ ତ୍ରିତାପ ହାରିଣୀ ମା ଲକ୍ଷ୍ମୀ। ନମସ୍ତୁତେ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।